ହ୍ୟାଲୋ ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲସେ ଥିବ। ତ ଗାଏସ୍, ଆଜି ମୁଇଁ ତମକୁ କାଣା ଦେଖାବାର୍ ଲାଗି ଯାଉଥିମି ତମେ ତ ହେରା ଜାଣିଛ, ଥମ୍ନେଲ୍ ଦେଖିକରି ଜାଣି ପକେଇଥିବ ନା ତମେ ଥୋଡ଼ି କାଁ ବେଡ଼ା କାଁ ଜାଣିଛ। ତ ଆଜି ବହୁତ ସ୍ପେଶାଲ ଦିନ ଟିଏ, ଯେନ୍ଟା ଆମର ରିୟା ନିନିର ବର୍ଥଡେ। ତ ଆଜି ଆମେ ତାଙ୍କର ଘରକେ ଯିମା, ତାର ଲାଗି କେକ୍ ଧରିକରି, ଗିଫ୍ଟ ଧରିକରି ଗିଫ୍ଟ ଧରିକରି ଯିବୁ ଯେ ଜିଓର ଏଇଟା ଗୋଟେ ମନେ ଅଛେ, ମନେ କ୍ୟାସ୍ ଅଛେ ଗାଏସ୍, 10-20 50 ଟଙ୍କା। ତ 50 ଟଙ୍କା ଥି ଏନ୍ତା କାଁ ଗିଫ୍ଟ ଦେମି ହେତାକି? ମୋର ପର୍ସ ଟି ଅଛେ 50 ଟଙ୍କା, ଫୋନ୍ପେ ଥି ଥିବା ଭାଲ ହେତି ଥିବା 300-400 ଟଙ୍କା, 800 ଟଙ୍କା, କେତେ ଟଙ୍କା ଗୋଟେ ଥିବା ମୁଇଁ ଚେକ୍ ନେ କରିନ। ବାକି ପଇସା ପତର ନେନ ହେତାକି ଗିଫ୍ଟ କାଣା ଦେମା? ନା ଗିଫ୍ଟରେ ଯଦି ଜିମି ବୋଇଲେ ତ ଫେର ପିଟବା ଲେଖା ଲାଗ୍ସିବ। ବହୁତ ଦିନ ୱାର୍ଣ୍ଣିଂ ଦେଇଥିଲା ଯେ କିନି ବର୍ଥଡେ ବେଲେ ଭଲ ଗିଫ୍ଟ ହେବାର କଥା ବୋଲିକରି, ତ ଦେମି କାଣା ହେତାକି? ତ 600 ଟଙ୍କା ମନେ ଟୋଟାଲ ଥିବା ଲେଖେ ଲାଗୁଛି, ମୁଇଁ 600 ଟଙ୍କାରେ ଗିଫ୍ଟ କାଣା ଦେମି ହେତାକି? ଡ୍ରେସ୍ ଗୁଟେ ତ 600 ଟଙ୍କାରେ ଆସେନି, ଆରୁ 600 ଟଙ୍କାରେ ଯେନ୍ ଡ୍ରେସ୍ ଆସେ ହେ ପିନ୍ଧେନି, ତ ତାକେ ଦେମା କାଣା ଗୋଟେ? ରୂପେଶ ଦିମାଗ ଚଲା, ରୂପେଶ ଦିମାଗ ଚଲା, କାଣା ଦେବୁ ଦିମାଗ ଚଲା? ତୁ ଗୋଟେ ଟ୍ୟାଲେଣ୍ଟେଡ୍ ପିଲାଟେ ରୂପେଶ, ତୁ ଦିମାଗ ଚଲେଇ ପାରିବୁ ୟା ଚଲା ନା? ନା ଚଲା ନେଇ ଚଲେଇ ପାରୁ, ୟାଛି ଏନ୍ତା ଟାଇମ୍କେ ଚଲେଇ ନୁଇଁ ହେକା ହୁଏ। ତ ବର୍ଥଡେ ବେଲେ ଆକ୍ଚୁଆଲି ଇ ଗିଫ୍ଟ ଦେବାର ରୀତି ଟିପା କିଏ ବାହାର କଲା ଯେ ୟାର ମା କସମ, ଏନ୍ତା ହେତା ଯାହାର ବର୍ଥଡେ ସେ ଦଉଥିତା ସେ ଦେତା, ଧର ଗୁଟେ ସାମାନ ତୁଇ ଧର, ଗୁଟେ ସାମାନ ତୁଇ ଧର, ଗୁଟେ ସାମାନ ତୁଇ ଧର, ଏନ୍ତା ଏନ୍ତା କରିଦେତା। ପାର୍ଟି ଫାର୍ଟି ଦେସନ, ପାର୍ଟି ତ ସେ ଦେସି ନା, ଯାହାର ବର୍ଥଡେ ଥିସି ପାର୍ଟି ତ ସେ ଦେସି ନା, ତ ହେ ଗିଫ୍ଟ ଦେବା କଥା ନା? ଗିଫ୍ଟ ଦେବୁ ତାପରେ ଖାଇବୁ ତାପରେ ଯିବୁ ୟାର, ଛାଡ଼ ଯେନ୍ଟା ରୀତି ରିବାଜ ହେଇଛି ହେଟା ତ ହେବାର, ଆମେ ହେଟା କାଲି ପାର୍ମା କାଁ ରହୁଛି ୟାଥି କଥାଟା ପଡ଼ିଛେ, ମୁଇଁ ଦେମି କାଣା ହେତାକି? ଫେରସ ଫେରସ ଟିକେ ହେଇଦେସି, ଦେଖୁଛ ତ କେନ୍ତା କାଲା କୁଆ ହେଇଗଲି ନ, ଖରାରେ ବୁଲି ବୁଲି ମୁଇଁ ଆଜି ଟିକେ ସାବୁନ ଫାବୁନରେ ଟିକେ ମାଖମି, ଆରୁ ହିରୋ ଲେଖା ବାହାରିମି, ଆରୁ ଜିମା ରିୟାଘର, ରିୟାଘର ଗାଁ ବି ଦେଖାମି, ଆଉ ରିୟାର ବର୍ଥଡେ କେନ୍ତା କରି ସେଲିବ୍ରେସନ୍ କର୍ମା ସେ ଜିନିଷ୍ମାନଙ୍କୁ ବି ସବୁ ଦେଖାମି। ତ ଗାଏସ୍, ଫାଇନାଲି କୁଲଦା ଆଉ ମୁଇଁ ସ୍କୁଟି ଧରିକରି ରେଡ଼ି ହେଇକରି ହିରୋ ଲେଖେ ବାହାରି ଦେଇଛୁ। ସରି ମାନେ କୁଲଦା ତ ହିରୋ ଆ, ମୁଇଁ ତ ଏନ୍ତା କାଲା କୁଆ ଯେ, ବାକି ଆମେ ଦୁଇଟା ବାହାରି ସାରିଲୁନ ବାଲ ବୁଲି ଟିକେ ସଲଖେ କରି, ହିରୋ ମେଟ୍ରିଆଟେ ଯିବାରକେ ତ ପଡ଼ବା ନା? ତ ୟାଛିନ୍ ଆମର ମୁଡ଼େ ଗୋଟେ ଟେନସନ୍ ଅଛି, ଆମେ ରିୟାକେ ଘିନିକରି ଦେମୁ କାଣା? ତ ଆମର ନେ ମାତ୍ର ଅଛେ 400 ଟଙ୍କା, ମୁଇଁ 600 ଟଙ୍କା ବୋଲି ଭାବୁଥିନି, ବାକି ମନେ ଥିଲା ମାତ୍ର 400 ଟଙ୍କା। ତ ୟାଛିନ୍ ଯିମା, ଆମେ ସାମାନଟେ କିଣମା, କାଁ ସାମାନ କିଣମା ଯିବି ହେଟା ଦେଖମା ଆଉ କାଣା। ତ ଗାଏସ୍, ମୁଇଁ 600 ଟଙ୍କା ଅଛେ ବୋଲିକରି ଭାବୁଥିନି, ମୋର ପସ୍ତି, ବାକି ମୋର ପସ୍ତି ଥିଲା ମାତ୍ର 400 ଟଙ୍କା, ଯେନ୍ଥିରୁ କି କେକ୍ଟେ କିଣିଛେ, ଆଉ କିଣିଛେ ତାର ଲାଗି ଚକୋଲେଟ୍ ଦୁଇଟା। ପଇସା ପତ୍ର ନାଇଁନ, ବଡ଼ ଗିଫ୍ଟ ତ କିଛି ଦେଇ ନାଇ ପାରେ, ବାକି ଏଥର ଇତି ହି କାମ ଚଲାବାର୍କେ ପଡ଼୍ବା, ଆର୍ କାଁ କର୍ମା କହ।
गाइस फाइनली आमे रियाघर गां पहुंची आलोनो आउ जंता कि से आरो ब्लॉग थी भी देखि दिलो रियाघर गां के ढुकुन सर पहला गुटे मंदिर ते पड़सी आउ ई मंदिर रे का देवी अछन मुई तो नहीं जानी बाकी केबे अलगा केबे गुटे आसले मंदिर के पक्का बोली जी तो यासिन जीमा आमे रियाघर घर को तो पहला जीव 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 Kuda, kuda lagi. Yo, molur ya, molur. Mana bodoh lagi aja sih nanti. Hati leh itu ada happy bodoh aja. Ada bodoh special mar itu. कैमरा थी पड़ी थी पुलिस वाला वो मनुष्य मारी थी वो तो मोर मुंह पड़ लो लगा लगा